ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ମୋ ନାମକୁ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଜପ କର। ଜୀବନରେ କୌଣସି ପ୍ରକାର ରୋଗ, ଅସୁବିଧା କିଛି ବି ହେବନି। ତୁମେ ବହୁ ସୁଖ ଆଉ ଆନନ୍ଦରେ ରହିବ। ସବୁବେଳେ ମୋ କଥାକୁ ତୁମେ ଧ୍ୟାନ ଦିଅ ସନ୍ତାନ। ତୁମେ କାହା କଥା ଶୁଣନି। ତୁମ ମନକୁ ଯାହା ଠିକ୍ ଲାଗୁଛି, ତୁମେ କର। ସବୁବେଳେ ନିଜକୁ ଭଲ ପାଅ। ନିଜକୁ ଭଲ ପାଇଲେ ଏ ଦୁନିଆ ତୁମକୁ ଭଲ ପାଇବ। ତୁମେ ନିଜକୁ ସବୁବେଳେ ଶକ୍ତିଶାଳୀ କରିକି ରଖ। ଯିଏ ଯେତେ ଚାହିଁଲେ ବି ତୁମକୁ ଖାଲରେ ପକାଇ ପାରିବନି। ଈଶ୍ୱରଙ୍କୁ ଏତେ ଭଲ ପାଅ, ଏତେ ଭଲ ପାଅ, ଯେମିତି ପାଦରେ ତୁମର କଣ୍ଟା ବି ଫୁଟିବନି। ଜୀବନରେ ବହୁତ ପ୍ରକାର ଦୁଃଖ ଆସିବ, କିନ୍ତୁ ଯିଏ ଈଶ୍ୱରଙ୍କ ଶରଣ ନେଇଛି, ତାର କୌଣସି ପ୍ରକାର ଦୁଃଖ, ଅସୁବିଧା କିଛି ବି ରହିବନି। ଏଇ କଥାକୁ ସବୁ ତୁମେ ନିଶ୍ଚୟ ମନେ ରଖିବ ଆଉ ସବୁଦିନ ଗୋଟେ ଲେଖା ଅଧ୍ୟାୟ ମୋର ସାଇ ସଚରିତ୍ର ପାଠ କରିବ। ତୁମକୁ ବହୁତ ଶାନ୍ତି ଆଉ ଆନନ୍ଦ ପ୍ରାପ୍ତ ହେବ। ମୁଁ ଜାଣିଛି, ତୁମ ମନ ସବୁବେଳେ ଅସ୍ଥିର ରହୁଛି, ଦୁର୍ବଳ ରହୁଛି। କୌଣସି କାମରେ ତୁମ ମନ ଲାଗୁନି। ସେଥିଲାଗି ତ ମୁଁ କହୁଛି, ଓମ୍ ଶ୍ରୀ ସାଇ ନାଥାୟ ନମଃ। ମୋର ଏ ମନ୍ତ୍ରକୁ ସବୁବେଳେ ଜପ କର। ଜୀବନରେ ଯାହା ସବୁ ଘଟଣା ଘଟୁଛି, ତୁମେ ଭାବିନିଅ ଯେ ସବୁ ମୋ ଇଚ୍ଛାରେ ହେଉଛି। ସବୁ ଖରାପ ପଛରେ କିଛି ଭଲ କଥା ଲୁଚେଇ ରହିଛି। ସେଥିଲାଗି ଅଧିକ ଚିନ୍ତା କରନି ସନ୍ତାନ। ସବୁ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଈଶ୍ୱର ଯାହା ବି କରିବେ, ତୁମ ମଙ୍ଗଳ ପାଇଁ କରିବେ। ସବୁବେଳେ ନିନ୍ଦୁକ ଲୋକମାନଙ୍କ ପାଖରୁ ନିଜକୁ ଦୂରେଇକି ରଖିବ। ଏ ନିନ୍ଦୁକ ଲୋକମାନେ ସବୁବେଳେ ଅନ୍ୟର ନିନ୍ଦା କରି କରି ତାଙ୍କର ଜୀବନ ଚାଲିଛି। ସେଥିରେ ତୁମକୁ କିଛି ମିଳିବନି। ସେମାନଙ୍କର ସବୁ କାର୍ଯ୍ୟ ଅଧର୍ମ। ସେମାନେ ହେଉଛନ୍ତି ଅଧର୍ମ ମାର୍ଗୀ। ତୁମେ ଅଧର୍ମ ଲୋକଙ୍କ ଠାରୁ ସବୁବେଳେ ନିଜକୁ ଦୂରେଇକି ରଖିବ। ଚେଷ୍ଟା କର ସେମାନଙ୍କ ସହିତ ନ ମିଶିବା ପାଇଁ। ଆଜି ତୁମେ ମୋ ମନ୍ଦିରକୁ ନିଶ୍ଚୟ ଆସିବ। ମୁଁ ତୁମକୁ ବହୁତ କିଛି କଥା କହିବି ସନ୍ତାନ। ତୁମେ ସ୍ୱପ୍ନ ମାଧ୍ୟମରେ ମୋତେ ଦେଖା କରିବାକୁ ଚାହୁଁଥିଲ, ସେଇଟା ବି ପୂରଣ ହେବ। ତୁମେ ଶିରିଡ଼ି ଆସିବାକୁ ବହୁତ ଜିଦି କରୁଛ, ସେଇଟା ବି ତୁମର ପୂର୍ଣ୍ଣ ହେବ। ସନ୍ତାନ, ସବୁବେଳେ ମନକୁ ଶାନ୍ତ ଆଉ ସ୍ଥିର ରଖ। ଲୋକମାନଙ୍କ କଥା ଶୁଣି ନିଜକୁ କଷ୍ଟ ଦିଅନି। ସବୁବେଳେ ନିଜକୁ ଈଶ୍ୱରଙ୍କ ପାଖରେ ହଜେଇକି ରଖ, ବାସ୍, ତେବେ ଯାଇ ତୁମ ଜୀବନ ସୁଖମୟ ହେବ। ତୁମେ ସୁଖରେ ଆନନ୍ଦରେ ତୁମ ଜୀବନକୁ ଅତିବାହିତ କରିବ। ତୁମର ସମସ୍ତ ଦାୟିତ୍ୱ ତୁମେ ମୋତେ ଦେଇଦେଇଛ, ତାହେଲେ ତୁମେ ଏତେ ଚିନ୍ତା କାହିଁକି କରୁଛ ସନ୍ତାନ? ତୁମର ଯଦି ମୋ ଉପରେ ଭରସା ଅଛି, ତାହେଲେ ତୁମେ ନିଶ୍ଚିନ୍ତ ହୋଇକି ରୁହ। ତୁମର ସମସ୍ତ କାର୍ଯ୍ୟକୁ ମୁଁ କରୁଛି, ଆଗକୁ ମଧ୍ୟ କରିବି। ତୁମ ସାଙ୍ଗରେ ସାଥୀ ହୋଇ ଚାଲିଛି, ଆଗକୁ ମଧ୍ୟ ଚାଲିବି। ନିଶ୍ଚିନ୍ତ ରୁହ, ଖୁସି ଆଉ ଆନନ୍ଦରେ ରୁହ। ସବୁବେଳେ ହସ, ଅନ୍ୟକୁ ହସାଅ। ଓମ୍ ସାଇରାମ।